ହ୍ୟାଲୋ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ସ୍ୱପ୍ନାର ପାର୍ଟ 2 ଷ୍ଟୋରି କହିବାକୁ ଯାଉଛି। ବହୁତ ହି ଇଣ୍ଟରେଷ୍ଟିଂ। ସ୍ୱପ୍ନାର ଆଜି ଜନ୍ମଦିନ ଥିଲା, ଆଉ ତା'ର ଜନ୍ମଦିନରେ ଦେବ ତାକୁ ଗୋଟେ ଗିଫ୍ଟ ଆଣିଦେଲା। ଦେବ ଥିଲା ତା'ର ସ୍କୁଲ ବେଳର ମାତ୍ର ଗୋଟେ ଭଲ ସାଙ୍ଗ। ଦେବ ଆଉ ସ୍ୱପ୍ନା ଓ ତା'ର କିଛି ସାଙ୍ଗମାନେ ମିଶି ଜନ୍ମଦିନ ପାଳିଲେ, କେକ୍ ମଧ୍ୟ କାଟିଲେ। ଆଉ କେକ୍ କାଟି ସାରିବା ପରେ ସମସ୍ତେ ବସି ପୁରୁଣା କଥା ମନେ ପକାଇ ହସାହସି ହେଲେ, ଆଉ ସେଇ ପୁରୁଣା କଥାକୁ ନେଇ ବହୁତ ମନ କଷ୍ଟ ମଧ୍ୟ କଲେ। ସେତେବେଳେ ଦେବର ମନେ ପଡ଼ିଗଲା ସେ ସପ୍ତମ ଶ୍ରେଣୀର କଥା, ଆଉ ସମସ୍ତଙ୍କୁ କହିଲା, ଚୁପ୍ ରୁହ, ମୁଁ ଗୋଟେ ଭଲ କଥା କହିବି। ସମସ୍ତେ ନୀରବ ରହିଲେ, ଆଉ ଦେବ କହିବାକୁ ଆରମ୍ଭ କଲା। କହିଲା, ସମସ୍ତେ କହନ୍ତି ଷଷ୍ଠରୁ କାଳେ ସବୁ ନଷ୍ଟ ହେଇଯାଆନ୍ତି, ମୁଁ ବି ତ ପୁରା ନଷ୍ଟ ହେଇଯାଇଥିଲି। ମନେ ଅଛି କି କାହାର, ମୁଁ ସ୍ୱପ୍ନାକୁ ସପ୍ତମ ଶ୍ରେଣୀରେ କେମିତି ଭଲ ପାଉଥିଲି, ଆଉ ସ୍ୱପ୍ନା ସେ କଥା ଜାଣି ମଧ୍ୟ କିଛି ରିପ୍ଲାଏ ଦେଉନଥିଲା। ଥରେ ଦେବ ସ୍ୱପ୍ନାର ଘର ମୋବାଇଲକି ରାତି ମେସେଜ୍ କରିଦେଇଥିଲା। ସେ ମେସେଜଟି ପଢ଼ି ସ୍ୱପ୍ନାର ବାପା ତା ପରଦିନ ସ୍କୁଲକୁ ଆସିଲେ, ଆଉ ଦେବକୁ ତାଙ୍କ ପ୍ରଧାନ ଶିକ୍ଷକ ଅଫିସକୁ ଡାକିଲେ। ଦେବର ମୁଣ୍ଡରେ ସେତେବେଳେ କିଛି ପଶିନଥିଲା ଯେ ସାର୍ କ'ଣ ପାଇଁ ତାଙ୍କୁ ଡାକୁଛନ୍ତି। ଦେବ ଅଫିସକୁ ଗଲା ପରେ ସାର୍ ତାକୁ କହିଲେ, ଆରେ ଦେଖିଲୁ ଏଇ ମେସେଜଟା କ'ଣ ପାଇଁ ଯାଉନି, ଟିକେ କେମିତି ସେଣ୍ଡ କରିଦେଲୁ। ଦେବ ପୁରା ବାହାଦୁରୀ ମାରି କହିଲା, ସାର୍ ଏଇଟା ମୋ ବାଁ ହାତର ଖେଳ, ଦିଅନ୍ତୁ ମୁଁ କରିଦେବି। ଆଉ ସାର୍ଙ୍କ ପାଖରୁ ମୋବାଇଲ ଆଣି ସେ ମେସେଜକୁ ସେଣ୍ଡ କଲା। ତାପରେ ସାର୍ କହିଲେ, ଆଗରୁ କାହାକୁ ମେସେଜ କରିଛୁ? ଦେବ କହିଲା, ଆଜ୍ଞା କେତେବେଳେ କେମିତି ମନ ହେଲେ କରେ। ତାପରେ ଅଫିସକୁ ସ୍ୱପ୍ନାର ବାପା ଆସି ଦେବର ତଣ୍ଟିକୁ ଧରିଲେ, କହିଲେ, ତୋର ଏତେ ସାହସ ହେଇଗଲାଣି ଯେ ତୁ ମୋ ଝିଅକୁ ମେସେଜ କରିବୁ? ଦେବ କହିଲା, ନା ନା, କି ମେସେଜ, କାଇଁ ମୁଁ ତ ଜାଣିନି, ସତରେ ମୋତେ ମେସେଜ ଜମାରୁ କରି ଆସେନି। ତାପରେ ହେଡ଼୍ ସାର୍ ସ୍ୱପ୍ନାର ବାପାଙ୍କୁ ବୁଝେଇ କହିଲେ, ଛାଡ଼ନ୍ତୁ, ଆପଣ ଯାଆନ୍ତୁ, ଆମେ ତା କଥା ବୁଝିବୁ। ସ୍ୱପ୍ନାର ବାପା ଚାଲିଗଲେ ଘରକୁ। ଦେବ ଯେଉଁ ସାର୍ଙ୍କ ପାଖରେ ଟ୍ୟୁସନ୍ ହୁଏ, ସେ ସାର୍ ତାଙ୍କ ସ୍କୁଲର ଜଣେ ଶିକ୍ଷକ। ସେ ଯେତେବେଳେ ଶୁଣିବାକୁ ପାଇଲେ, ସାଙ୍ଗେ ସାଙ୍ଗେ ଆସି ଦେବକୁ ଏମିତି ମାଡ଼ ଦେଲେ ଯେ ଦେବ ପାଟିରୁ ସତ କଥା ସବୁ ବାହାରି ଆସିଲା। ସେ କହିଲା, ଆଜ୍ଞା ସାର୍ କରିଦେଇଥିଲି, କିନ୍ତୁ ଜାଣିକି କରିନି, ଅଜାଣତରେ ମେସେଜଟା ପଳେଇଲା। ତାଙ୍କ ସାର୍ କହିଲେ, ହଁ ତୋର ଅଜାଣତରେ I love you message ପଳାଉଛି, ରହ ରହ ତୋ ବାପାଙ୍କୁ କହିବି। ଦେବର ତ ତା ବାପାଙ୍କୁ ଭାରି ଡର, ସେଥିପାଇଁ ସେ କହିଲା, ନା ନା ସାର୍, ଆପଣ ମୋ ମାଆଙ୍କୁ କହିଦିଅନ୍ତୁ ପଛେ ଚଳିବ, କିନ୍ତୁ ବାପାଙ୍କୁ ଜମାରୁ କୁହନ୍ତୁନି। ଅଫିସରେ ଥିବା ସବୁ ସାର୍ମାନେ ହସିଲେ ଆଉ କହିଲେ, ଏଡ଼େ ବାଳୁଙ୍ଗାଟିଏ ତୁ, ମାଆଙ୍କୁ କହିଲେ ଚଳିବ କହୁଛୁ। ତାପରେ ସାର୍ମାନେ ଦେବକୁ ବୁଝାଇଲେ, ଆଉ ବିଚିକିଟିଆ ଦେବ ସାର୍ଙ୍କ ସବୁ କଥାରେ ଆଜ୍ଞା ମାରି ଚାଲିଲା। ଶେଷରେ ସାର୍ ପଚାରିଲେ, ଆଉ ସ୍ୱପ୍ନାକୁ ମେସେଜ କରିବୁ? କଥା ନ ଶୁଣି ବିଚରା ଦେବ ପୁଣି ଆଜ୍ଞା କହିଦେଲା, ଆଉ ପରେ ନା ନା କହି ନା ନା କହିବାକୁ ଚେଷ୍ଟା କଲା, କିନ୍ତୁ ସାର୍ମାନେ ଜମାରୁ ତା କଥା ଶୁଣିଲେ ନାହିଁ। ସାର୍ ପୁଣି ଗୋଟେ ପାହାର ଦେଲେ ଯେ ଦେବ କହିଲା, ନା ନା ଆଉ ଜମାରୁ ତାକୁ ମେସେଜ କରିବିନି। ଦେବର କଥା ନ ସରିବା ଆଗରୁ ସ୍ୱପ୍ନା କହିଲା, ହଉ ହଉ ଥାଉ, ତୋର ଆଉ ସେଇ ପୁରୁଣା ଲଭ୍ ଷ୍ଟୋରିକୁ ଜମାରୁ ମନେ ପକାନା, ଏବେ ଆଉ କେଉଁଠି ମାଡ଼ ଖାଇଲୁଣି? ଦେବ କହିଲା, ନାଇଁ ଖାଇନି, ଆଗକୁ ପୁଣି କେଉଁ ଝିଅର ବାପା ପାଖରୁ ମାଡ଼ ଖାଇପାରେ।